सीसीटीवी नजर रे रहिबो युक्त दुई परीक्षा केन्द्र परीक्षा रे स्वच्छता आनिबा सहित कॉपी रोकिबा पई जगिबो सीसीटीवी मैट्रिक परीक्षा केन्द्र सहित युक्त दुई परीक्षा केन्द्र रे सीसीटीवी लगाइबा निष्पत्ति नैछि विद्यालय एवं गण शिक्षा विभाग राज्य रे शिक्षा व्यवस्था रे स्वच्छता एवं सुपरिचालना बजाय रखिबा पई न्या जाइछि भली एक पदक्षेप शिक्षा संस्कार पई व्यवस्था कॉपी मुक्त हेबो परीक्षा हॉल रे परीक्षार्थी को जगिब सीसीटीवी नजर रे रहिबे परीक्षक मैट्रिक को युक्त दुई परीक्षा रे स्वच्छता रखिबा पई नियाजिब सीसीटीवी रो सहायता परीक्षा केन्द्र रे कॉपी रोकिबा तथा असाधु उपाय उपरे लगाम लगाइबा पई गण शिक्षा विभाग नेछे निष्पत्ति युक्त दुई परीक्षा रे प्रश्नपत्र जगिबा सह सुरक्षा पई 2014 रे 203 टी हब रे प्रथम थर पई लागिथिला सीसीटीवी कैमरा एबे 1104 टी परीक्षा केन्द्र रे सीसीटीवी लगाइबाकु योजना करा जायछि सेहिपरि 2800 मैट्रिक परीक्षा केन्द्र रे मध्य सीसीटीवी लगा जिवो आसंता परीक्षा बेले को सीसीटीवी को कार्यक्षम करा जिवो आसंता वर्ष उभय हमरो बोर्ड ऑफ सेकेंडरी एजुकेशन मैट्रिकुलेशन परीक्षा एज वेल एज काउंसिल ऑफ हायर सेकेंडरी रो जो हायर सेकेंडरी 12th क्लास रो परीक्षा ସେଥିରେ ସିସିଟିଭି ଲଗେଇକି ତାକୁ ଯେମିତି ଆମେ ତୁରନ୍ତ ତାର ଆର୍ଏପି ଫାଇନାଲାଇଜ୍ କରିବା ଏଇଟା ସମସ୍ତେ ଜାଣିଯିବା ଦରକାର ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର ଯଦି ରେଜଲ୍ଟ ଆଉ ଖରାପ ହେଲା ସେମାନେ ଦାୟୀ ହେବେ ଛାତ୍ରଛାତ୍ରୀମାନେ ଯେମିତି କୌଣସି ପ୍ରକାର ଅନୈତିକ ଉପାୟରେ ନମ୍ବର ରଖିକି ବାହାବା ନେବାଟା ଭଲ କଥା ନୁହଁ ପରୀକ୍ଷା ସୁପରିଚାଳନା ପାଇଁ ଆଧୁନିକ କୌଶଳ ଆପଣାଇବା ଆବଶ୍ୟକ ହୋଇପଡ଼ିଛି ଖାଲି ପରୀକ୍ଷା ହଲ୍ ନୁହେଁ ପ୍ରଶ୍ନପତ୍ର ଖୋଲାଯାଉଥିବା ସ୍ଥାନରେ ବି ସିସିଟିଭିର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍ ସେହିପରି ଉଭୟ ପରୀକ୍ଷା ପାଇଁ ପ୍ରାୟ 4000 ପରୀକ୍ଷା କେନ୍ଦ୍ରରେ 32000 ସିସିଟିଭି କ୍ୟାମେରାର ଆବଶ୍ୟକତା ରହିଛି ଆଉ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ପରୀକ୍ଷା କେନ୍ଦ୍ର ହେଉଥିବା କଲେଜ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ନେବା ଦରକାର ଯଦି ଠିକ୍ ଭାବରେ ଏସବୁର ମେଣ୍ଟେନାନ୍ସ ନ ହୁଏ ତାହେଲେ ଦଣ୍ଡବିଧାନ ବ୍ୟବସ୍ଥା ରହିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍ ଆମେ ସିସିଟିଭି ଲଗାଇବାକୁ ଚିନ୍ତା କରୁଛେ ତାର ବହୁତ ସୁଫଳ ମିଳିବ କାରଣ ଆମ ପରୀକ୍ଷାରେ ଯେଉଁ ଆମେ କହୁଛନ୍ତି ଯେଉଁ ଉଦ୍ଦେଶ୍ୟରେ ଲାଗୁଛେ ଯେ ଆମର ଅସାଧୁ ଉପାୟ ଯେଉଁ ପିଲାମାନେ ଅବଲମ୍ବନ କରୁଛି ସେଇଟା କମିଯିବ ନିଶ୍ଚିତ ଭାବରେ କମିବ କାରଣ ନା ପିଲାମାନେ ସତର୍କ ହେଇଯିବେ ଯେ ନାଇଁ ତାଙ୍କର ପ୍ରତ୍ୟେକ ମୁଭମେଣ୍ଟ ରେକର୍ଡ ହେଉଛି ସିସିଟିଭି ମାଧ୍ୟମରେ ରେକର୍ଡ ହେଉଛି କ'ଣ ନା ତାର ଫଙ୍କସନାଲିଟି ମନେ କରନ୍ତୁ ଯେତେବେଳେ ଆମର ପରୀକ୍ଷା ଚାଲିଛି ସେତେବେଳେ ଯଦି କୌଣସି ଲୋକ ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚାହୁଁଛି ସେ କହିବ କରେଣ୍ଟ ନାହିଁ ବୋଲି ବନ୍ଦ କରିଦେବ ତେଣୁ ଆମକୁ ବ୍ୟାକ୍ଅପ୍ ଫାସିଲିଟି ରହିବା ଅଛି ଇନଭର୍ଟର ଅନଲାଇନ୍ ଇନଭର୍ଟର ବି ଲାଗିବା ଦରକାର କରେଣ୍ଟ ନଥିଲା ମଧ୍ୟ ସେଇଟା ଫଙ୍କସନ୍ କରିପାରିବ ତାପରେ ପର କଥା ହେଉଛି ମେଣ୍ଟେନାନ୍ସ ମେଣ୍ଟେନାନ୍ସଟା କେବେ ସରକାର ବହନ କରିବା ଉଚିତ ନୁହେଁ ସେଇଟା ସେଇ ଅନୁଷ୍ଠାନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବ ଆଉ ତାଙ୍କ ପାଇଁ ଉତ୍ତରଦାୟିତ୍ୱ ରଖାଯିବ ଯଦି କୌଣସି ପ୍ରକାରରେ ଯଦି ସିସିଟିଭି ଫଙ୍କସନ୍ କରୁନି ସେମାନେ ରେସ୍ପନ୍ସିବଲ୍ ହେବେ ଆଧୁନିକ ଜ୍ଞାନକୌଶଳକୁ ଆପଣାଇ ରାଜ୍ୟର ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି ଶିକ୍ଷା ବିଭାଗ ଏବେ ନଜର ରହିବ ଏହାର କାର୍ଯ୍ୟକାରିତା ଉପରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌରପ୍ରସାଦ ରାଜଗୁରୁ ଆଦିତ୍ୟ ବାରିକଙ୍କ ସହ ସବିର ସାମଲ ଓ ନିରୁପମା ବେହେରା ନ୍ୟୁଜ୍18 ଓଡ଼ିଆ